କାହାର ଅଭିଶାପରେ କୃଷ୍ଣଙ୍କର ଦ୍ୱାରିକା ପାଣିରେ ବୁଡି ଯାଇଥିଲା? କାହାର ଅଭିଶାପରେ କୃଷ୍ଣଙ୍କର ବଂଶ ନାଶ ହୋଇଯାଇଥିଲା? ହଁ ସାଙ୍ଗମାନେ, ଏଇ ସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଭିଡିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଭିଡିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ହଁ ସାଙ୍ଗମାନେ, କାହିଁକି ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ ଅଭିଶାପକୁ ଗ୍ରହଣ କଲେ? ସିଏ ତ ଭଗବାନ ଥିଲେ, ତାଙ୍କୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁ ଜଣା ଥିଲା। ତାପରେ ବି ସେ ଅଭିଶାପକୁ ଗ୍ରହଣ କଲେ କାହିଁକି? ଏମିତିକି ଗାନ୍ଧାରୀଙ୍କ ଅଭିଶାପକୁ ସେ ଅପେକ୍ଷା କରିଥିଲେ, ନିଜ ତରଫରୁ କିଛି ବି ସ୍ପଷ୍ଟୀକରଣ ଦେଲେ ନାହିଁ। ମାନିଲେ ଗାନ୍ଧାରୀଙ୍କୁ ହୃଦୟରେ ଦୁଃଖର ତାଣ୍ଡବ କରୁଥିଲା। ସେ ତାଙ୍କ 100 ପୁତ୍ରର ମୃତ୍ୟୁର ପୀଡା ସହିଥିଲେ, କିନ୍ତୁ ଏହାର ମାନେ ସେ ବାସୁଦେବ ଶ୍ରୀକୃଷ୍ଣଙ୍କୁ କୁରୁକ୍ଷେତ୍ର ଯୁଦ୍ଧରେ ସବୁଠାରୁ ଅଧିକ ଅଧର୍ମୀ କରିଥିବାର କହିଲେ, ଦଣ୍ଡର ଅଧିକାର କହି ଅଭିଶାପ ଦେଇଥିଲେ କି ଯେଉଁ ପ୍ରକାର ତାଙ୍କ ବଂଶର ନାଶ ହୋଇଛି, ଠିକ ସେଇ ପ୍ରକାର ଶ୍ରୀକୃଷ୍ଣଙ୍କ ଆଖି ସାମ୍ନାରେ ତାଙ୍କ ଯାଦବ ବଂଶର ମଧ୍ୟ ନାଶ ହେବ। ଯେଉଁ ପ୍ରକାର ମୋ ରାଜ୍ୟର ଦୁଃଖରେ ବୁଡି ଯାଇଛି, ସେହିପରି ତୁମ ରାଜ୍ୟ ମଧ୍ୟ ସମୁଦ୍ର ମଧ୍ୟରେ ବୁଡିଯିବ। ଏହା କହିଥିଲେ ମାତା ଗାନ୍ଧାରୀ। ତୁମର ସୁନାର ମହଲ ସମୁଦ୍ରରେ ଲୀନ ହୋଇଯିବ, ଆଉ ତୁମେ ମଧ୍ୟ ଏକାକୀ ଜଙ୍ଗଲରେ ପଶୁ ଶିକାରୀଙ୍କ ହାତରେ ଶରବିଦ୍ଧ ହୋଇ ମୃତ୍ୟୁ ପ୍ରାପ୍ତ ହେବ। ତାଙ୍କ ଅଭିଶାପ ବିଫଳ ହୋଇନଥିଲା, କାରଣ ତାହା ଏକ ଦୁଃଖ ସନ୍ତପ୍ତ ମାଙ୍କ ହୃଦୟରୁ ବାହାରିଥିଲା। ସମସ୍ତେ ତାଙ୍କୁ କହିଥିଲେ କି ତୁମେ ବାସୁଦେବଙ୍କୁ ଏତେ ବଡ, ଏତେ ଭୟାନକ ଅଭିଶାପ କାହିଁକି ଦେଲ? ଅର୍ଜୁନ କହିଲେ, ଆପଣ ସାରା ବିଶ୍ୱକୁ ଅନାଥ କରିଦେଲେ ମା। କୁନ୍ତି କହିଲେ, ଆପଣ ଏ ଅଭିଶାପକୁ ଫେରେଇ ନିଅନ୍ତୁ। ସେତେବେଳେ ଗାନ୍ଧାରୀଙ୍କୁ ନିଜର ଭୁଲର ଅନୁତାପ ହେଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏକ ଶିବ ଭକ୍ତିନୀଙ୍କ ମୁଖରୁ ଅଭିଶାପ ବାହାରିଥିଲା। ବାସୁଦେବ ଶ୍ରୀକୃଷ୍ଣ ବଡ ଆଦରର ସହ ତାଙ୍କ ପାଖକୁ ଗଲେ, କହିଲେ, ମାତା, ଆପଣ କିଛି ବି ଅନୁଚିତ କରିନାହାନ୍ତି। ଯେତେବେଳେ କୁରୁକ୍ଷେତ୍ରରେ କାହାର ଅଙ୍ଗ କଟୁଥିଲା ବା କାହାର ରକ୍ତ ଝରୁଥିଲା, ସେତେବେଳେ କଷ୍ଟ ମୋତେ ମଧ୍ୟ ହେଉଥିଲା। ଯଦି ବିଜୟର ସୁଖ ମୁଁ ଭୋଗିଛି, ତାହେଲେ ପରାଜୟର ଦୁଃଖ ମଧ୍ୟ ମୋତେ ହୋଇଛି। ମୁଁ ହିଁ ଆପଣଙ୍କର ଶତ୍ରୁ ମାତା, ମୁଁ ହିଁ ଆପଣଙ୍କର ମିତ୍ର ଅଟେ, ଆଉ ମୁଁ ହିଁ ଆପଣଙ୍କର ପୁତ୍ର ଅଟେ, ଆଉ ଜୀବନ ସାରା ମାତାଙ୍କ ଆଶୀର୍ବାଦକୁ ଗ୍ରହଣ କରୁଛି। ବାସୁଦେବ କୃଷ୍ଣ ମାତାଙ୍କ ଆଗରେ ହାତ ଯୋଡି ଅଭିଶାପକୁ ଗ୍ରହଣ କଲେ, ଆଉ କଥା ଦେଲେ ଯେ ଯେତେବେଳେ ସମୟ ଆସିବ, ସେ ନିଜର ବଂଶ ନିଜର ସୁଦର୍ଶନ ଚକ୍ର ଦ୍ୱାରା ହିଁ ନାଶ କରିବେ। ସେତେବେଳେ ମାତା ଗାନ୍ଧାରୀଙ୍କୁ ଅନୁତାପ ହେଲା ଯେ କେମିତି ସେ ଏମିତି ଭୟାନକ ଅଭିଶାପ ଦେଇଦେଲେ। ସେତେବେଳେ ବାସୁଦେବ ବୁଝାଇଥିଲେ, ମାତା, ଆଶୀର୍ବାଦ କି ଅଭିଶାପ ସବୁ ସମୟରେ ନିଜ ନିଜ ଯୋଜନା ଉପରେ ଆଧାରିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସେମିତି ସବସ୍କ୍ରାଇବ ଏବଂ ବେଲ୍ ଆଇକନ୍ ଦବାଇ ଦେଲେ ଏମିତି ନୂଆ ନୂଆ ଭିଡିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ ପଳେଇଯିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।